ନମସ୍କାର, ଜୟ ଜଗନ୍ନାଥ, ଜୟ ବିଶ୍ୱକର୍ମା, ଜୟ ଶ୍ରୀରାମ। ମୁଁ ଡକ୍ଟର ଟିକେଶ୍ୱର ମହାରଣା। ମୋର ପିତା ସ୍ୱର୍ଗତ ରଘୁନାଥ ମହାରଣାଙ୍କ ଅଷ୍ଟମ ଗର୍ଭରେ ମାର୍ଚ୍ଚ 28, 1983 ମସିହା ଚୈତ୍ର ପୂର୍ଣ୍ଣମୀ ଦିନ ଦିବା 11ଟା 17 ମିନିଟ୍ ଜନ୍ମଗ୍ରହଣ କରିଥିଲି। ମୁଁ ଯେତେବେଳେ ଜନ୍ମଗ୍ରହଣ କରିଥିଲି, ମୁଁ କାନ୍ଦି ନଥିଲି। ମୋତେ ଜଣେ ମଲା ଛୁଆ କହନ୍ତି। ତ ମୋର ନାଁ ହେଉଛି ଟିକେଶ୍ୱର ମହାରଣା, ଟୀକାଯୁକ୍ତ ଈଶ୍ୱର। ଟିକେଶ୍ୱର କହିଲେ ଈଶ୍ୱରଙ୍କ ବାଳ ବେଶ। ଯେତେବେଳେ ଧରାପୃଷ୍ଠକୁ କାଳିମା ବିଲୀନ କରିବାକୁ ଆଗଭର ହେଉଥିଲେ, ସେ ଯଦି ଧରାପୃଷ୍ଠକୁ ଆଗଭର ହୋଇଥାନ୍ତେ ତ ଧରାପୃଷ୍ଠ ବିଲୀନ ହୋଇଥାନ୍ତା। ଏହା ସ୍ୱୟଂ ଈଶ୍ୱର ଜାଣିପାରିଲେ ଏବଂ ସେ ବାଳକ ରୂପରେ ଆସି ତାଙ୍କର ଏଣ୍ଡି ଉପରେ ଠିଆ ହେଲେ। ତ କାଳୀ ମା ଧରାପୃଷ୍ଠ ଉଗ୍ର ରୂପ ନେଇ ଧରାପୃଷ୍ଠକୁ ବିଲୀନ କରିବାକୁ ଆସିଥିଲେ। ଭୁଲ ବଶତଃ ତାଙ୍କର ଗୋଡ଼ ତାଙ୍କ ସ୍ୱାମୀଙ୍କର ଛାତି ଉପରେ ବାଜି ପଡ଼ିଥିଲା ଓ ସେଠି ସେ ଧଡ଼କିନା ଚମକି ପଡ଼ିଥିଲେ, ଯାହାଦ୍ୱାରା ତାଙ୍କ ଜିଭରୁ ଏକ ରକ୍ତ ବାହାରିଥିଲା। ରକ୍ତ ବାହାରିକି ଶିବଙ୍କର ମୁଣ୍ଡରେ ପଡ଼ିଥିଲା। ଏହା ଦେଖି କାଳୀଙ୍କ ସମ୍ପୂର୍ଣ୍ଣ ବଳ କ୍ଷୀଣ ହୋଇଥିଲା ଏବଂ ସେ କୋମା ଅବସ୍ଥାକୁ ପଳାଇଥିଲେ ଏବଂ ସେ ନିର୍ବିଳ ହୋଇଥିଲା, ଗୋଟେ ଜାଗାରେ ପଡ଼ି ରହିଥିଲେ। ତାଙ୍କୁ ସେ ସମୟରେ ପୋଲିଓ ହୋଇଥିଲା, ଯାହାକି ସ୍ୱୟଂ ଶିବ ଜାଣିପାରିଲେ ଏବଂ ବାଳକ ରୂପରେ ଏକ ଟୀକା ଧରି ଆସିଲେ ଏବଂ ସେ ଟୀକା ଉକ୍ତ କାଳିମାକୁ ପିଆଇ ତାଙ୍କୁ ପୁନର୍ବାର ଦୁର୍ଗା ରୂପରେ ଧରାପୃଷ୍ଠ ରଖିଲେ ଏବଂ ମା ଉପରେ ରଖିଲେ, ଜଗଜନୀ ରୂପରେ ରଖିଲେ। ଆଉ ସେଇ ବାଳ ରୂପରେ ଯେଉଁ ଈଶ୍ୱର ଆସିଥିଲେ, ଟୀକାଯୁକ୍ତ ଈଶ୍ୱରକୁ ନେଇକି ଟିକେଶ୍ୱର। ମୋର ବାପାଙ୍କ ନାଁ ହେଉଛି ସ୍ୱର୍ଗତ ରଘୁନାଥ ମହାରଣା। ତାଙ୍କ ପିତାଜୀଙ୍କ ନାମ ହେଉଛି ବୈଷ୍ଣବୀ ମହାରଣା। ମୋର ମାଙ୍କ ନାଁ ହେଉଛି ପୂର୍ଣ୍ଣମାସୀ ମହାରଣା। ତାଙ୍କ ପିତାଜୀଙ୍କ ନାଁ ହେଉଛି ଆନନ୍ଦ ମହାରଣା। ମୋର ପୁତ୍ରୀ ତାନିଆର ନାଁ ହେଉଛି ତାନିଆ ବୈଷ୍ଣବୀ ମହାରଣା। ମୋ ନାଁ ହେଉଛି ଟୁନା, ମୋ ମିସେସ୍ ନାଁ ହେଉଛି ନମିତା। ତାକୁ ନେଇ ତାନିଆ ବୈଷ୍ଣବ ମହାରଣା, ବୈଷ୍ଣବୀ ମହାରଣା। ମୋର ପୁତ୍ର ନାଁ ହେଉଛି ତେଜସ୍ୱୀ ଆନନ୍ଦ ମହାରଣା। ଜୟ ଜଗନ୍ନାଥ, ଜୟ ବିଶ୍ୱକର୍ମା, ଜୟ ଶ୍ରୀରାମ।